ତୁମେ ମୋ ଶୟନେ ସପନେ ଜାଗରଣେ। ତୁମେ ଭୂମି, ତୁମେ ଭୂମା, ତୁମେ ପ୍ରକୃତି, ତୁମେ ପୁରୁଷ, ତୁମେ ସୃଷ୍ଟି, ତୁମେ ସ୍ରଷ୍ଟା, ତୁମେ ଜାଗରଣ, ତୁମେ ଉପଲବ୍ଧି ଆଉ ତୁମେ ହିଁ ମୋ ଅନ୍ତର୍ଚେତନାର ଅନୁଭବ। ତୁମେ ହିଁ ବିଶ୍ୱ ନିୟନ୍ତା, ତୁମେ ହିଁ ସ୍ୱୟମ୍ଭୁ ଅର୍ଦ୍ଧନାରୀଶ୍ୱର ସଦାଶିବ ହରି ମୁରାରୀ। ଯିଏ ତୁମକୁ ଧରିଛି, ତୁମ ଭାବରେ ଭିଜିଛି, ସେ ଉପଲବ୍ଧି ବାରମ୍ବାର ପାଇଛି। ଆଉ ସେଇଥିପାଇଁ ତ ମୋ ହୃଦୟକୁ ପୁଷ୍ପାର୍ଘ୍ୟ କରି ତୁମ ପାଦପଦ୍ମରେ ସମର୍ପି ଭକ୍ତି ଭରେ ମୁଁ ଗାଉଛି ତ୍ରାହି ମାଂ ସାଇ ପ୍ରଭୋ ରକ୍ଷ ମାଂ ସାଇ ମା ରକ୍ଷ ମାଂ। ତ୍ରାହି ମାଂ ସାଇ ପ୍ରଭୋ ରକ୍ଷ ମାಂ ସାଇ ମା ରକ୍ଷ ମାଂ ସାଇ ମା ରକ୍ଷ ମାಂ ସତ୍ୟ ସାଇ ରକ୍ଷ ମାಂ।